ବଢ଼ିବାରେ ଲାଗିଛି କରୋନାର ଆତଙ୍କ। ତତ୍ସହ କଡ଼ାକଡ଼ି ରୂପେ ପାଳନ ହେଉଛି କରୋନା ରୂପୀ ଭାଇରସ ପାଇଁ ପ୍ରଚେଷ୍ଟା। ସରକାରଙ୍କ ସହ ପ୍ରଶାସନଙ୍କ କଡ଼ାକଡ଼ି ନିୟମ ପାଳନ। ତେବେ ଇତିମଧ୍ୟରେ ବାହାର ରାଜ୍ୟରେ ଫସି ରହିଛନ୍ତି ନାନା ଓଡ଼ିଶାବାସୀ। ଗୁହାରି ଓ ମିନତି କରିଛନ୍ତି ନିଜ ରାଜ୍ୟକୁ ଫେରି ଆସିବା ପାଇଁ। ପେଟ ଚାଖଣ ପାଇଁ ବାହାର ରାଜ୍ୟକୁ ଶହ ଶହ ଶ୍ରମିକ ଯାଇଥିବା ବେଳେ ବ୍ୟାଧି ସାଜିଛି କରୋନା ରୂପୀ ଭାଇରସ। ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଛନ୍ତି ବହୁ ଓଡ଼ିଆ। ତେବେ ହାଇଦ୍ରାବାଦରେ ଫସି ରହିଛନ୍ତି କିଛି ଓଡ଼ିଶା ଶ୍ରମିକ। ତେବେ ଓଡ଼ିଶା ଆସିବା ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ। ହାଇଦ୍ରାବାଦରୁ ମୁରାରୀଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍। ଆପଣଙ୍କର ଘର କେଉଁଠି? ବାଲେଶ୍ୱର, ମୟୂରଭଞ୍ଜ 2ଟା ଡିଷ୍ଟ୍ରିକ୍ଟ ଅଛୁ। ବ୍ରହ୍ମପୁର। ବ୍ରହ୍ମପୁର। ଆଚ୍ଛା, ଆପଣଙ୍କ ଏଠି ଯେଉଁ ହାଇଦ୍ରାବାଦରେ ଆପଣମାନେ ଅଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଖାଇତେ ପାଉନୁ। ଆଜିକି 5 ଦିନ ହେଲାଣି ଆମେ ଖାଇତେ ପାଉନେ। ଆମ ଲକଡାଉନ ହେଲା ପାଖରୁ ଆମ ଆମର ଆମେ କମ୍ପାନୀ କମ୍ପାନୀର କୌଣସି ଦରମା ପତ୍ର ବି ନାହିଁ। କୌଣସି ପଇସା ସହାୟତା ବି ମିଳୁନି। କୌଣସି ପ୍ରକାର ମାନେ ସହାୟତା ବି ମିଳୁନି। ତେଣୁ ଆମେ ହଇରାଣ ହରକତରେ ରହିଛୁ ସବୁ। କମ୍ପାନୀ କୌଣସି ପ୍ରକାର କିଛି ସାହାଯ୍ୟ ଦେଉନାହିଁ? ନାଇଁ, କୌଣସି ନାଇଁ, ପ୍ରକାର କୌଣସି ସାହାଯ୍ୟ ସାହାଯ୍ୟ ଦେଇନାହିଁ, କିଛି ନାହିଁ। ଆଚ୍ଛା, ଏଠିକା ଲୋକାଲ ପ୍ରଶାସନ, ମାନେ ଯେଉଁ ଆପଣମାନେ ଯେଉଁ ହାଇଦ୍ରାବାଦରେ ଅଛନ୍ତି, କୌଣସି କୌଣସି ଦେଇନାହିଁ। ସୁବିଧା ଆମକୁ ମିଳୁନି। କୌଣସି କିଛି ସୁବିଧା ବର୍ତ୍ତମାନ ତ ମିଳିନାହିଁ? ନା। ଆପଣମାନେ ହାଇଦ୍ରାବାଦ କେତେ ଦିନ ହେଲା ରହିଲେଣି? ଆମେ ରହିଲୁ 17-18 ବର୍ଷ ହେଲା, 17-18 ବର୍ଷ ହେଲା ରହିଛୁ। 20 ବର୍ଷ। ତ 17-18 ବର୍ଷ ହେଲା ହାଇଦ୍ରାବାଦରେ ରହିଲେ, ସେଇ ସେମ୍ କମ୍ପାନୀରେ ଆପଣମାନେ କାମ କଲେ, କିନ୍ତୁ କମ୍ପାନୀ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ କରୋନା ଭାଇରସ ପାଇଁ କୌଣସି କିଛି ହେଲ୍ପ କଲା ନାହିଁ? କୌଣସି କମ୍ପାନୀ ସାହାଯ୍ୟ କିଛି ଦେଇନାହିଁ। ଆସିନାହିଁ କି ଆମର ଏଇଟା ସରକାର ବି କିଛି ବି ଦେଇନାହାନ୍ତି ସହାୟତା। ପେମେଣ୍ଟ ବର୍ତ୍ତମାନ ତ ମିଳିଛି ନା ମିଳିନାହିଁ? ପେମେଣ୍ଟ ବି ମିଳିନାହିଁ। ତାହେଲେ ବର୍ତ୍ତମାନ ଚଳୁଛନ୍ତି କେମିତି? ଘରୁ ଯାହା ଇଆଡୁ ସିଆଡୁ ଧାର ଉଧାର କରିକି ଆଉ ସାର୍ ଭୋକା ବି ରହିତେ ପଡୁଛି ଆଉ। 3 ଦିନ ହେଲାଣି। ଗୋଟେ ଟାଇମ ଖାଇକି ରହୁଛୁ। 3 ଦିନ ହେଲାଣି ବିସ୍କୁଟ ଖାଉଛି, ଭାତ ଡାଲି କିଛି ମିଳିନାହିଁ। 3 ଦିନ ହେଲା ଆପଣମାନେ କେବଳ ବିସ୍କୁଟ ଖାଇକି ରହିଛନ୍ତି? ଆଜ୍ଞା। 2 ଦିନ ହେଲା ଉପାସ ମୁଁ ରହିଛି। ଆଚ୍ଛା, ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଆପଣମାନେ କିଛି ଅବଗତ କରାଇଥିଲେ ଆଗରୁ? ନା, ଆମେ ତ ଆମକୁ ତ ହେଲ୍ପ ଲାଇନ ନମ୍ବର ଦେଲେ, ଆମେ ତ ମାରି ଚାଲିଛୁ। କୌଣସି ପ୍ରକାର ସହାୟତା ନମ୍ବର ତ ଆମକୁ ନାହିଁ। କେହି ଉଠଉନାହାନ୍ତି ଆଉ କଣ। ଠିକ ଅଛି, ଆପଣମାନଙ୍କ ଏଇ ଭିଡ଼ିଓ କ୍ଲିପଟି ମୁଁ ନେଉଛି, ନେଇ ମୁଁ ଓଡ଼ିଶା ସରକାରଙ୍କୁ ପଠାଇବାର ବ୍ୟବସ୍ଥା କରୁଛି। ଆଜ୍ଞା, ଆମ ଆଉ ରହିବ। ଓଡିଶା ସରକାର ତରଫରୁ ଯଦି ମୁଖ୍ୟମନ୍ତ୍ରୀ ଆମକୁ କିଛି ସାହାଯ୍ୟ କରନ୍ତି, ତାହେଲେ ଆପଣ ତାଙ୍କ ପାଖରେ ଆମେ ଚିର ଉପକୃତ ହେଇ ରହିବୁ।